ଆସନ୍ତୁ ଦେଖିବା ଆଜିର ରେସିପି। ମୁଁ ଆଜି କ'ଣ ବନେଇଛି ଦ୍ୱିପହର ଖାଇବାରେ। ନମସ୍କାର, ମିଲି କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ କୁଣ୍ଡଳ ମାଛକୁ ଭାଜି ନେଇଛି। ସେଇ ତେଲରେ ଆମେ ଏଥିରେ ଆଳୁ ଭାଜି ନେବା। ଏବେ ଆଳୁ ଭାଜି ହେଇଗଲା, ଆମେ ଏହାକୁ ସାଇଡ୍ କରିବା। ଆମେ ସେଇ ତେଲରେ ପିଆଜକୁ ପକାଇ ନେବା। ଏଠି ଭଜା ମାଛ ଆଳୁ ଭଜା କାଢ଼ି ନେଇଛି। ଏଥିରେ ପିଆଜ ହେଇଗଲାଣି, ଆମେ ଏଥିରେ ଟମାଟୋ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଏଥିରେ ଆମେ ଲଙ୍କା ପାଉଡ଼ର ଦେବା, ତାପରେ ହଳଦୀ ପାଉଡ଼ର, ଘରେ ବନେଇଥିବା ମସଲା, ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ତେଲରେ ଗୁଣ୍ଡା ମସଲା ଗୁଡ଼ା ସବୁ କୁହୁଳି ଯିବ, ତରକାରୀ ପିତୁକୁଳିଆ ଲାଗିବ। ଏଇଟା ମୁଁ କଲର୍ ପାଇଁକି ଏଇଠି ଦେଉଛି। ତାପରେ ଏଠି ଆମେ ବଟା ମସଲା ଦେଇଦେବା। ମସଲା ସେ ପର୍ଯ୍ୟନ୍ତ କଷିବେ ଯେ ପର୍ଯ୍ୟନ୍ତ ମସଲାରୁ ତେଲ ରିଲିଜ୍ ନ ହେଇଛି। ଏବେ ମୁଁ ଆଳୁ ଏଥିରେ ଦେଇଦେଇଛି। ଯେହେତୁ ମୋ ପୁଅର ସ୍କୁଲ ଗାଡ଼ି ଆସିଲା ହାରି, ମୁଁ ପଳେଇଲି, ଦେଖେଇବା ପାଇଁ ଭୁଲି ଯାଇଥିଲି। ଏବେ ଆଳୁ କଷି ହେଇଗଲା, ଆମେ ଏଥିରେ ପାଣି ଦେଇଦେବା। ଏଥିରେ ଆମେ ମାଛ ବି ଦେଇଦେବା। ଏହାକୁ ଫୁଟିବାକୁ ଛାଡ଼ିଦେବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗରମ ମସଲା ବି ଏଥିରେ ଦେଇଦେବା। ଆଳୁ ସିଝିଗଲାଣି, ଏବେ ତରକାରୀକୁ ନେଇଯିବା। ଦେଖନ୍ତୁ କିଛି ସମୟ ରହିଲା ପରେ ତରକାରୀର ଫାଇନାଲ୍ ଲୁକ୍ କେମିତି ଆସିଲା ହାରି। ଏବେ ହେଇଗଲା ଖାଇବା ବାଢ଼ିବା। ଘାଣ୍ଟ ତରକାରୀ, ମାଛ ଚିଲି, ଏଇଟା କୁଣ୍ଡଳ ମାଛ ଝୋଳ, ଏଇଟା ପାତୁଆ ଟୁକଟୁକୁଆ, ଏଇଟା ଛୁଇଁ ଆଳୁ ଭଜା, ଏଇଟା ଶୁକୁଡ଼ା ଝୋଳ। ଏବେ ହେଇଗଲା, ଆଜି ପାଇଁ ରହୁଛି, ନମସ୍କାର।